ବର୍ତ୍ତମାନର ବଡ଼ ଖବର, ପ୍ରଭୁ ଜଗନ୍ନାଥଙ୍କର ଭ୍ରମ ପରିବର୍ତ୍ତନ କରି ଆଜି ଚାଲିଗଲା ସେବାୟତଙ୍କର ଜୀବନ। ହଁ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯୋଡ଼ି ଦେବେ ହାତ। ଦର୍ଶକ ବନ୍ଧୁ, ଅଲୌକିକ ରହସ୍ୟର ଶବ୍ଦ ଶୁଣିବା ମାତ୍ରେ ଆମକୁ ପୁରୀର ନାଁ ମନରେ ଆସେ, କାରଣ ପୁରୀ ମନ୍ଦିରକୁ ନେଇ ଏମିତି ରହସ୍ୟ ଲୁଚି ରହିଛି ଯାହା ଆପଣମାନେ ଜାଣିନାହାନ୍ତି। ହଁ ଦର୍ଶକ ବନ୍ଧୁ, ସେଥିମଧ୍ୟରୁ ସବୁଠି ବଡ଼ ରହସ୍ୟ ହେଉଛି ବ୍ରହ୍ମଠାରେ ବ୍ରହ୍ମ। କ'ଣ ହୁଏ ତ ଆପଣମାନେ ଜାଣିନଥିବେ, ପ୍ରଭୁ ଜଗନ୍ନାଥଙ୍କର ବ୍ରହ୍ମ ହେଉଛି ହୃଦୟ। ହୃଦୟଟି ନବକଳବର ସମୟରେ ପୁରୁଣା ବିଗ୍ରହରୁ କଢ଼ାଯାଇ ନୂତନ ବିଗ୍ରହରେ ଲଗାଯାଇଥାଏ। ହଁ ଦର୍ଶକ ବନ୍ଧୁ, ଏହି ବ୍ରହ୍ମ ପରିବର୍ତ୍ତନ ସମୟରେ ଅନେକ ସମସ୍ୟା ଓ ରୀତିନୀତିରେ ବ୍ରହ୍ମ ପରିବର୍ତ୍ତନ କରାଯାଇଥାଏ, କାରଣ କିଛି ଲୋକ ବ୍ରହ୍ମ ବିଷୟରେ କୁହନ୍ତି ଯେ ଯିଏ ବି ଖାଲି ଆଖିରେ ଦେଖିବ ସେ ଅନ୍ଧ ହୋଇଯିବ, ଏବଂ ଲୋକଙ୍କ ଅନୁସାରେ ଯିଏ ପୁରୀ ସେବାୟତମାନେ ବ୍ରହ୍ମ ପରିବର୍ତ୍ତନ କରନ୍ତି ସେମାନଙ୍କର କିଛି ବର୍ଷ ପରେ ମୃତ୍ୟୁ ହୋଇଥାଏ। ସେହିପରି ଏହି କଥା ଗୁଡ଼ିକ କେତେ ଦୂର ସତ ତାହା କେହି ଜାଣିନାହାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ କି ଭଗବାନଙ୍କ ବ୍ରହ୍ମ ପରିବର୍ତ୍ତନ କରି ମୃତ୍ୟୁବରଣ କଲେ ସୌଭାଗ୍ୟର କଥା, କିନ୍ତୁ ଦର୍ଶକ ବନ୍ଧୁ, ଯୁବଗୋଷ୍ଠୀ ବା କମ୍ ବୟସର ଲୋକମାନେ କାହିଁକି ବ୍ରହ୍ମ ପରିବର୍ତ୍ତନ କରି ସୌଭାଗ୍ୟ ଅର୍ଜନ କରିବାକୁ ଚାହୁଁନାହାନ୍ତି? ଦର୍ଶକ ବନ୍ଧୁ, ଏହାର ଉତ୍ତର ହେଉଛି ସମସ୍ତଙ୍କ ଜୀବନ ପ୍ରତି ସମସ୍ତଙ୍କ ଲୋଭ ଅଛି। ତା ଛଡ଼ା ବୟସ୍କ ଲୋକମାନେ କାହାକୁ ବ୍ରହ୍ମ ପରିବର୍ତ୍ତନ କରିବା ପାଇଁ ଦିଅନ୍ତି ନାହିଁ।